ନୂଆବର୍ଷରେ ପିଏମ୍ କିଷାନର 10ମ କିସ୍ତି ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ ମୋଦି। ତେବେ ଏଇ ଟଙ୍କା କୃଷକମାନଙ୍କ ଆକାଉଣ୍ଟକୁ କେତେବେଳେ ଆସିବ ଆଉ କେମିତି ଆସିବ, ଆସନ୍ତୁ ଡିଟେଲ୍ସରେ ଜାଣିନେବା ଏହି ଭିଡ଼ିଓରେ। ତୃଣମୂଳ ସ୍ତରରେ ଚାଷୀମାନଙ୍କୁ ସଶକ୍ତ କରିବା ପାଇଁ ପ୍ରଧାନମନ୍ତ୍ରୀ ଅଙ୍ଗୀକାରବଦ୍ଧତା ଓ ସଂକଳ୍ପ ସ୍ୱରୂପ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୃଷକମାନଙ୍କୁ ଆର୍ଥିକ ସୁବିଧାର 10ମ କିସ୍ତି ପ୍ରଦାନ କରିବେ। ଜାନୁଆରୀ 1, 2022 ଅପରାହ୍ନ 12:30 ସମୟରେ ପ୍ରଧାନମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହି ସୁବିଧା ହସ୍ତାନ୍ତର କରିବେ। ଏହାଦ୍ୱାରା 10 କୋଟିରୁ ଅଧିକ ହିତାଧିକାରୀଙ୍କ ନିକଟରେ 20,000 କୋଟିରୁ ଅଧିକ ଅର୍ଥ ହସ୍ତାନ୍ତର ହେବ। ପିଏମ୍ କିଷାନ ଯୋଜନାରେ ବାର୍ଷିକ 6000 ଟଙ୍କା ଲେଖାଏଁ ପ୍ରତି ହିତାଧିକାରୀ କିଷାନ ପରିବାରକୁ ପ୍ରଦାନ କରାଯାଇଥାଏ। ଏହି ଅର୍ଥ କିସ୍ତିୱାରୀ 2000 କରି ତିନିଟି କିସ୍ତିରେ ଓ ପ୍ରତି କିସ୍ତିରେ 4000 କରି ପ୍ରଦାନ କରାଯାଏ। ଏହି ଅର୍ଥ ପ୍ରତ୍ୟେକ ହିତାଧିକାରୀଙ୍କ ବ୍ୟାଙ୍କ ଖାତାରେ ସିଧାସଳଖ ଜମା ହୋଇଥାଏ। ଏପର୍ଯ୍ୟନ୍ତ ଯୋଜନା ଅଧୀନରେ ଚାଷୀ ପରିବାରକୁ 1.6 ଲକ୍ଷ କୋଟି ଟଙ୍କା ସମ୍ମାନ ରାଶି ପ୍ରଦାନ କରାଯାଇସାରିଛି। କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ 351ଟି କୃଷକ ଉତ୍ପାଦନ ସଂଗଠନ, ଏଫ୍ପିଓକୁ 14 କୋଟିରୁ ଅଧିକ ଅର୍ଥ ଇକ୍ୱିଟି ଗ୍ରାଣ୍ଟ ଆକାରରେ ପ୍ରଦାନ କରିବେ। ଏହାଦ୍ୱାରା 1.24 ଲକ୍ଷ ଚାଷୀ ଉପକୃତ ହେବେ। ଏଥିସହ ପ୍ରଧାନମନ୍ତ୍ରୀ ଏଫ୍ପିଓମାନଙ୍କ ସହ ମଧ୍ୟ ବାର୍ତ୍ତା ବିନିମୟ କରିବେ। କେନ୍ଦ୍ର କୃଷିମନ୍ତ୍ରୀ ମଧ୍ୟ ଏହି ଅବସରରେ ଉପସ୍ଥିତ ରହିବେ।